Hello everyone. ତ ସକାଳେ ତ ଆସିନା ଘରେ ପହଞ୍ଚି ଯାଇଥିଲି। ତାପରେ ସନ୍ଧ୍ୟାବେଳେ ମୁଁ ଯାଇଥିଲି ମାଉସୀକା ଆଇକି ଦେଖା କରିବା ପାଇଁ। ଯିବା ଖୁସିରେ ମାଉସୀର ଆଈର ମୋ ପାଇଁ ତିଆରି କରିଥିଲି ସିଙ୍ଗଡ଼ା। ମାଉସୀ ଫାଷ୍ଟ ପରିବାପତ୍ର ରେଡ଼ି କରିଥିଲା, ଆଈ ତାପରେ ସିଙ୍ଗଡ଼ା ଛାଣି ଦେଇଥିଲା। ସିଙ୍ଗଡ଼ା ଖାଇକିନା ଆସିନା ତ ମୁଁ ଘରେ ଶୋଇପଡ଼ିଥିଲି। ତାପରେ ନେକ୍ସଟ ଡେରେ ସକାଳେ ଦଶହରା ଥିଲା, ଆଉ ତାପରେ ସହିତ ସୁଦଶା ବ୍ରତ ବି ଥିଲା। ତ ଦୁଇ ଭଉଣୀ ଗାଧୋଇ ପାରିନା ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ବାହାରି ଗଲୁ ମାଆଙ୍କର ବ୍ରତ ପୂଜା କରିବା ପାଇଁ ଆମ ଅମରାବତୀ ମଠରେ। ସେଠି ବି ରାମ ସୀତା ଥିଲେ, ଇନ୍ଦ୍ର ଇନ୍ଦ୍ରାଣୀ ଥିଲେ, ଜଗନ୍ନାଥ ବି ଥିଲେ। ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଘରକୁ ବାହାରିଲୁ, ବାହାରକୁ ଦେଖିଲୁ କି ବର୍ଷା ହେଉଛି। ଦୁଇ ଭଉଣୀ ସେଠି ଟିକେ ବସିଗଲୁ 10-15 ମିନିଟ୍ ପାଇଁ। ବସିଲା ପରେ ଟିକେ ବାହାରେ ଆସିନା ବୁଲାବୁଲି କରିକିନା ଦୁଇ ଭଉଣୀ ବାହାରିଲୁ ଆମ ବୁଢ଼ୀ ମାଆଙ୍କ ଠାକୁରାଣୀ, ବୁଢ଼ୀ ଠାକୁରାଣୀଙ୍କ ପାଖକୁ, ଯିଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ତ ଇଏ ହେଉଛି ମୋର ମାର୍ଗଦର୍ଶକ। ମୁଁ ରାସ୍ତା ଭୁଲି ଯାଇଥିଲି, ମୋତେ ରାସ୍ତା ଦେଖାଉଥିଲା। ତାପରେ ମାଆଙ୍କ ପାଖରେ ଏବେ ପୂଜା ହେଉଥିଲା, ଯେହେତୁ ଦୁର୍ଗା ପୂଜା ଚାଲିଥିଲା, ନବରାତ୍ରି ଚାଲିଥିଲା। ତ ସେଠି ପୂଜାପୂଜି କରିକିନା ଆସିଲୁ ଘରକୁ। ଘରକୁ ଆସିଲା ପରେ ଯେହେତୁ ଆମ ଗାଡ଼ି ପୂଜା ଥିଲା, ମା ସବୁ ଜିନିଷ ପୁରା ରେଡ଼ି କରିକିନା ରଖିନେଇଥିଲେ। ଆମ ଝିଅ ଆସିନା ପୂଜା ବି କରିନେଲା। ତାପରେ ଆମେ ସବୁ ଜିନିଷପତ୍ର ରେଡ଼ି କରିକିନା ମନ୍ଦିର କତିକି ନେଇ ଆସିଲୁ। ଯେହେତୁ ବର୍ଷା ହେଉଥିଲା, ତ ଧୀରେ ଧୀରେ କରିକିନା ସବୁ ଜିନିଷପତ୍ର ଆଣିବା ପାଇଁ ପଡ଼ିଲା। ଦେଖିପାରୁଥିବେ ବାହାରେ କେତେ ଓଦା ହେଇଥିଲା, ବହୁତ ହଇରାଣରେ ପୂଜା କରିବା ପାଇଁ ପଡ଼ିଲା। ଗାଡ଼ି ବି ଆସିନା ସବୁ ଠିଆ ହେଇଯାଇଥିଲା। ତାପରେ ପୂଜା ଷ୍ଟାର୍ଟ ହେଲା, ନନା ମନ୍ତ୍ର ପଢ଼ିବା ଷ୍ଟାର୍ଟ କଲେ। ଆଉ ସାମ୍ନାକୁ ଦେଖିଲେ ଜାଣିପାରିବେ କେତେ ବର୍ଷା ହେଉଥିଲା। ଛତା ଧରିକିନା, ହୋମ କତିରେ ଛତା ଧରିକିନା ପୂଜା କରିବା ପାଇଁ ପଡ଼ିଲା ବହୁତ ଇଏରେ। ଯାହା ବି ହଉ, ଯେହେତୁ ଠାକୁରଙ୍କ କାମ। ତ ଭାଇରେ ତାପରେ ଯାଇକିନା ଯାହା ବି ବନ୍ଧାବନ୍ଧି କରିବାର ଥିଲା, ଫୁଲ, ତାପରେ କାଛିରେ ଯାହା ବନ୍ଧା ସବୁ ବନ୍ଧାବନ୍ଧି କରିଦେଲେ। ଯେହେତୁ ଭଗବାନଙ୍କ କାମ, ଯେତେ ଅସୁବିଧା ହେଉନା କାହିଁକି, ଠାକୁର ତାଙ୍କ କାମ ଯେଉଁ ବାଟରେ ନା ଯେଉଁ ବାଟରେ ହେଲେ କରିନେବେ। ଏଇଟା ତ ମୋର late post, but anyways, thank you for watching. Click on like button and subscribe for more. Thank you.